ମୋତେ ମୋ ଶାଶୁ କହିଲେ କଖାରୁଟା ଅଛି ବଡ଼ି ବନେଇଦେ, କିନ୍ତୁ ମୋତେ ତ ବଡ଼ି ବନେଇ ଆସେନି, ସେଥିପାଇଁ ମୁଁ ମୋ ମାଆଙ୍କୁ ଡକେଇଦେଲି। ଆସୁ ଆସୁ ସିଏ ପୁରା ତାଙ୍କ କାମରେ ଲାଗିଗଲେ। କଖାରୁକୁ କାଟି ତାକୁ ଭଲ ସେଠି ଘଷିବାରେ ପୁରା ବ୍ୟସ୍ତ ଅଛନ୍ତି। ତାପରେ ସେ କ'ଣ କଲେ ନା, ସବୁକୁ କରିସାରିଲା ପରେ ଗୋଟେ ସଫା କପଡ଼ାରେ ତାକୁ ନେଇକି ସେଥିରୁ ସବୁ ଏକ୍ସଟ୍ରା ପାଣି ଗୁଡ଼ାକ ବାହାର କରିଦେଲେ। ସେତିକିରେ ତାଙ୍କ ମନ ବୁଝିଲାନି ଯେ ଏବେ ତା ଉପରେ ଗୋଟେ ଚକି ରଖି, ତା ଉପରେ ଆଉ ଗୋଟେ ଚକି ରଖି, ଏବେ ତା ଉପରେ 2-3ଟା ଇଟା ରଖି ସାରିଲା ପରେ ତାପରେ ସକାଳୁ ଆସି ଦେଖୁଛନ୍ତି ଯେ ସେଇଥିରୁ ସବୁ ପାଣି ବାହାରିଛି କି ନାହିଁ। ପନିର ହେଇଯାଇଛି। ତାପରେ ରାତିରୁ ବିରି ବତୁରେ ରଖିଥିଲୁ, ତାକୁ ଏବେ ବାଟିଦେଲୁ ଭଲସେ ପ୍ଲେନ୍ କରିକି। ଏବେ ଯେଉଁ କଖାରୁକୁ ପୁରା ପନିର ବନା ହେଇଥିଲା ନା, ଏବେ ତାକୁ ଏବେ ବିରିରେ ମିଶା ହେବ, ପୁରା ପରଫେକ୍ଟ ପନିର ପିସ୍। ଏବେ କିଛି ମଞ୍ଜି ବଡ଼ି ବନେଇବା ପାଇଁ କିଛି ମଞ୍ଜି ରଖା ହେଇଛି, ଆଉ ଏଇଟା ମସଲା ବଡ଼ିରେ ପଡ଼ିବା ପାଇଁ ମସଲା। ଆଉ ଏବେ ବିରିକୁ ଭଲସେ ଫେଣା ହେଉଛି। ବୋପାଲୋ ବୋପାଲୋ, ଇଏ କ'ଣ ଚାଲିଛି? ଏ କ'ଣ ବମ୍ ଫମ୍ ପକେଇବ ନା? ଏତେ ଜୋରେ କ'ଣ ଗୋଳା ଚାଲିଛି? ଗ୍ରାଇଣ୍ଡର ଫେଲ୍। ଏ ଦେଖ, ଆର୍ଟିଷ୍ଟ ଟୁ ଟୁ ଟୁ। ହଁ ହଁ, ବାସ୍ ବାସ୍, ଏମିତି ପୁରା ପୁରା ଯେତିକି ବଳ ଅଛି ଏଇଠି ସବୁ ଲଗାଅ ନା କ'ଣ? କାଇଁ, କ'ଣ ହେଇଛି? ପୁରା କ୍ରିମ୍ ହେଇଗଲା, ବିରିରୁ ପୁରା କ୍ରିମ୍ ହେଇଗଲା। ଆଚ୍ଛା। ଏବେ ସେଟଅପ୍ଟା ପୁରା ରେଡ଼ି, ଏବେ ଖାଲି ବଡ଼ି ତ ପଡ଼ିବ ଆଉ। ପ୍ରସ୍ତୁତ ହେଇଗଲା ବଢ଼ି ପକେଇବାର। ୱାଓ, କି ସାଇଜ୍! ଅତି ସୁନ୍ଦର। ଆମର ବଡ଼ି ବନା ହେଉଛି ଦେଖିକି ଆମ ସୂର୍ଯ୍ୟ ଦେବତା କୁଆଡ଼େ ଲୁଚି ଯାଇଛନ୍ତି। ଏମିତି ଜାଣିବେ ହେଇଯାଇଛି ବୋଲିକି ନା? ଏଠି ଆମ ମା କହୁଛନ୍ତି କି ବିରିଟା ଫେଣା ହେଲା ବୋଲି ଜାଣିବ କେମିତି? ମାନେ ହାତକୁ ହାଲୁକା ଲାଗିବ। ଯିଏ ଫେଣଉଥିବ ତାକୁ ପୁରା ଜଣା ପଡ଼ିଯିବ କି ବିରିଟା ଏବେ ହେଇଗଲାଣି, ତେବେ ବଡ଼ି ପକାଇବା ପାଇଁ ପୁରା ରେଡ଼ି। Experience matter. ଏଇଟା ହେଲା ମସଲା ବଢ଼ି। କ'ଣ କ'ଣ ମସଲା ପଡ଼ିଛି ୟା ଦେହରେ? ପଡ଼ିଛି ଜୁଆଣି, ତେଜପତ୍ର, ଜିରା, ଗୋଟା ଶୁଖିଲା ଲଙ୍କା ଆଉ ଲୁଣ। ବାସ୍। ଏମିତି କଚାଡ଼ି ଫେଣେଇକିରି ଏମିତି କଚଡ଼ା ହେବ, ତାହେଲେ ବଢ଼ି ଭାଙ୍ଗିକି ଗୁଣ୍ଡ ହେଇଯିବ। ସେଇଥିପାଇଁ ଆମର ଏମିତି ଫେଣା ହେବ, ଏମିତି ଥିରିକିନା ହାତ ଏମିତି। କେବେ ସେମିତି କଚାଡ଼ି ଥିଲ, ବଡ଼ି ଭାଙ୍ଗି ଯାଇଛି ତାହେଲେ? ହୁଁ। ଆଚ୍ଛା ଆଚ୍ଛା। ଆମର ସବୁ ବଡ଼ି ଗୋଟେ ଦିନ ପୁରା ଖରା ଖାଇଲା ପରେ ପୁରା ଏବେ ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ, ମୋ ମା ତାକୁ ଉଠେଇକି ପୁରା ଦେଖେଇ ଦେଉଛନ୍ତି, ବଡ଼ି ପୁରା କେତେ ପୁରା ବଢ଼ିଆ ସେ ଶୁଖି ଯାଇଛି ଆଉ ପୁରା ପରଫେକ୍ଟ ପୁରା ହେଇଛନ୍ତି। ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।